ଆଜ୍ଞା ଏଠି ଆମର ଚାଷ ପାଇଁ କିଛି ସରକାରଙ୍କର ବ୍ୟବସ୍ଥା ଏଠି କିଛି ନାହିଁ। ଆଜ୍ଞା ମୁଁ ଧାନ ଚାଷ କରେ, ଗହମ ଚାଷ କରେ, ଚିନାବାଦାମ ବି ମଧ୍ୟ ଖଣ୍ଡେ ଖଣ୍ଡେ କରୁ, ମୁଗ ହରଡ଼ ବି କରୁ। ସେଥିରେ ଆଜ୍ଞା କିଛି ସାର କିମ୍ବା ବିହନ ଏଠି କିଛି ସୁବିଧାରେ ମିଳୁନାହିଁ, କିମ୍ବା କୌଣସି ଏଠି ଗ୍ରାମସେବକ ସରକାରଙ୍କର ନିଯୁକ୍ତି ପକ୍ଷରୁ ଏଠି କେବେ ବି ଆମ ସାଥିରେ ଆସି ସେମାନେ ଦେଖା କରନ୍ତିନି, କିମ୍ବା ଆମେ ତାଙ୍କୁ କେବେ ଚିହ୍ନୁନି। କିନ୍ତୁ ସାର ସବୁ ସରକାରଙ୍କର ଆସୁଛି, କିନ୍ତୁ ସିଏ ଟିକିରା ନଦୀ କୂଳରେ ସିଏ ସାର ପଡ଼ିକରି ଗଦା ହୋଇଛି, କିନ୍ତୁ ଆମ ପାଖକୁ ସେ କିଛି ଆସିବାର ନାହିଁ। ଆମେ ଏ ବିଷୟରେ ବି ସରକାରଙ୍କୁ ବହୁତ ଆପତ୍ତି ଅଭିଯୋଗ କରିବା ଫଳରେ ବି ଆମ କଥା କେହି ବୁଝୁନାହାନ୍ତି। ଏଣୁ ଏଇ ପ୍ରକାରରେ ଆମେ ପଡ଼ିଛୁ, ଆଉ ସରକାରଙ୍କୁ ଆମେ ଦାବି ବହୁତ କରୁଛୁ ଯେ କିନ୍ତୁ ଲୋକମାନେ କେମିତି ଭଲରେ ସାର ମଞ୍ଜି ବିହନ ଏଇସବୁ ପାଆନ୍ତୁ, ପାଇଲେ ଚାଷୀ ଉପକୃତ ହୁଅନ୍ତେ, କିନ୍ତୁ ଏସବୁ କିଛି କେହି ଶୁଣୁନାହାନ୍ତି ଆମ କଥା। ଆଜ୍ଞା।